ୱାଟକୋ ଖାଇଗଲେ, ୱାଟକୋ ଖାଇଗଲେ ଗୋଟେ ମହିଳା ନୁହଁ, କେତେ ଗଲେଣି ତମେ କ'ଣ ଗୋଟେ ମହିଳା ଖବର ପାଇଛ? ୱାଟକୋ ହେଲା ଦିନୁ ଭୁବନେଶ୍ୱର ସହର ଚାରିଆଡ଼େ ଗାଡ଼, ଚାରିଆଡ଼େ ଗାଡ଼, ଚାରିଆଡ଼େ ଖାଲ, ଖାଲ ପୋତା ହଉନି, ଚାରିଆଡ଼େ ରୋଡ଼ ଖୋଳା ହେଇଛି, ଚାରିଆଡ଼େ ଡ୍ରେନ୍ ତିଆରି ହେଇଛି, ବହୁ ଗୋରୁ ଗାଈ ମଲଣି, ବହୁ ଛାତ୍ର ମଲଣି। ଆମର ବରମୁଣ୍ଡା ପାଇଁ ଗୋଟେ ଛାତ୍ର ମରିଥିଲା, ଏଠି ଗୋଟେ ଶ୍ରୀପୁର ପାଇଁ ଗୋଟେ ଯୁବକ ମରିଥିଲା, ଇଏ ଗୋଟେ ଝିଅ ପଡ଼ିଛି। ଏ ଆଟକ ପାଇଁ ଭୁବନେଶ୍ୱର ବଦଲାମ, ଇଣ୍ଡିଆରେ ବଦଲାମ, ଭୁବନେଶ୍ୱର ସହର ଏଇମାନଙ୍କ ପାଇଁ। ତେଣୁ ସରକାର ପାଣ୍ଡିଆନ ତୁରନ୍ତ ତମେ ହସ୍ତକ୍ଷେପ କରି ଯେଉଁଠି ଆଟକ ଖୋଳିଛି, ଖୋଳିଛି ଡ୍ରେନ୍ ଖାଲ କରିଛି, ରାସ୍ତା ଖୋଳିଛି, ମରାମତି କରି ସୁଧାର। ଏ ୱାଟକୋ ଖାଇଗଲେ, ୱାଟକୋ ଖାଇଗଲେ ଗୋଟେ ମହିଳା ନୁହଁ, କେତେ ଗଲେଣି ତମେ କ'ଣ ଗୋଟେ ମହିଳା ଖବର ପାଇଛ? ୱାଟକୋ ହେଲା ଦିନୁ ଭୁବନେଶ୍ୱର ସହର ଚାରିଆଡ଼େ ଗାଡ଼, ଚାରିଆଡ଼େ ଗାଡ଼, ଚାରିଆଡ଼େ ଖାଲ, ଖାଲ ପୋତା ହଉନି, ଚାରିଆଡ଼େ ରୋଡ଼ ଖୋଳା ହେଇଛି, ଚାରିଆଡ଼େ ଡ୍ରେନ୍ ତିଆରି ହେଇଛି, ବହୁ ଗୋରୁ ଗାଈ ମଲଣି, ବହୁ ଛାତ୍ର ମଲଣି। ଆମର ବରମୁଣ୍ଡା ପାଇଁ ଗୋଟେ ଛାତ୍ର ମରିଥିଲା, ଏଠି ଗୋଟେ ଶ୍ରୀପୁର ପାଇଁ ଗୋଟେ ଯୁବକ ମରିଥିଲା, ଇଏ ଗୋଟେ ଝିଅ ପଡ଼ିଛି। ଏ ଆଟକ ପାଇଁ ଭୁବନେଶ୍ୱର ବଦଲାମ, ଇଣ୍ଡିଆରେ ବଦଲାମ, ଭୁବନେଶ୍ୱର ସହର ଏଇମାନଙ୍କ ପାଇଁ। ତେଣୁ ସରକାର ପାଣ୍ଡିଆନ ତୁରନ୍ତ ତମେ ହସ୍ତକ୍ଷେପ କରି ଯେଉଁଠି ଆଟକ ଖୋଳିଛି, ଖୋଳିଛି ଡ୍ରେନ୍ ଖାଲ କରିଛି, ରାସ୍ତା ଖୋଳିଛି, ମରାମତି କରି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।